44 ଡେଇଁଲା, ଅଂଶୁଘାତ ନେଲା ଜୀବନ। କାଳବୈଶାଖୀ ବିଗତ ଦିନରେ ନାହିଁ ନଥିବା କ୍ଷତି କରିଥିବା ବେଳେ ଅଞ୍ଚଳରେ ତାପମାତ୍ରା କମ୍ ରହିଥିଲା। ଆମ୍ପାନ ପ୍ରଭାବ କବଳରେ କୋହଲା ପାଗ ଥିବାବେଳେ ହଠାତ୍ ଆକାଶ ମେଘମୁକ୍ତ ହୋଇ ପ୍ରବଳ ଖରା ଆରମ୍ଭ ହୋଇଛି। ଗତକାଲି 43 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି 44 ଡିଗ୍ରୀ ଅତିକ୍ରମ କରି ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ଅନୁମାନ କରାଯାଇଛି। ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଶଙ୍ଖପୋଷ ପଞ୍ଚାୟତ ଅନ୍ତର୍ଗତ ବୋଇ ହୁଣ୍ଡି ଗାଁର ତୁରିମୁଣ୍ଡା କାମ କରୁଥିବା ବେଳେ 12ଟା ବେଳେ ମୁଣ୍ଡ ବୁଲାଇବାର ହଠାତ୍ ଅଚେତ ହୋଇପଡ଼ିଥିଲେ। ଲହୁଣୀପଡ଼ା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଡାକ୍ତର ପ୍ରକାଶ କରିଛନ୍ତି। ପ୍ରବଳ ଖରା ଯୋଗୁଁ ଏହା ହୋଇଥିବାର ଅଂଶୁଘାତର ସନ୍ଦେହ ପ୍ରକାଶ ପାଇଛି। ଆଜି ବଣେଇ ଓ ଏହାର ଆଖପାଖରେ 44 ଡିଗ୍ରୀ ତାପମାତ୍ରା ଥିବାର ସୂଚନା ରହିଛି। ପଶ୍ଚିମ ଓଡ଼ିଶା ସମ୍ପାଦକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନୀଳଚକ୍ର।